କେମିତି ଟପାଟପ କରନ୍ତି, ଭାଇ ସହିତ କେମିତି ଟପାଟପ କରନ୍ତି। ଆଉ ବହୁତ ଜଣ ଦେଖୁଛି, ଏବେ ଯେହେତୁ ମୋର ଚ୍ୟାନେଲର ସବୁ ଭିଡ଼ିଓ ଭାଇରାଲ ହେଇଯାଉଛି ଆଉ ସବୁ ଭିଡ଼ିଓ ମାନେ 1 ଲାଖ, 2 ଲାଖ ପାଖାପାଖି ଭ୍ୟୁ ପଳେଇ ଯାଉଛି, ଆପଣମାନେ ବି ଦେଖୁଥିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେଥିପାଇଁ ବୋଧେ ଖରାପ ସରାପ କମେଣ୍ଟ କରୁଛନ୍ତି। ତ ଆକ୍ଚୁଆଲି ମୋ ଭିଡ଼ିଓ ବନେଇବାର ରିଜିନ୍ ଯେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଗୋପନୀୟ କଥା, ଯେ କି ଆମର ଯେଉଁ କଥା ଗୁଡ଼ାକୁ ଲୋକଙ୍କ ସାମ୍ନାରେ ଫେସ୍ ଟୁ ଫେସ୍ କହି ହୁଏନି ଆଉ ଯେଉଁ ଜିନିଷ ଦେଖେଇ ହୁଏନି, ତ ଆପଣମାନେ ଜାଣିପାରୁଥିବେ, ସେଇ ଗୋପନୀୟ କଥାକୁ ମୁଁ ମୋ ମାଧ୍ୟମରେ, ମାନେ ମୋ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ଜଣାଇବାକୁ ଚାହୁଁଛି ଯେ ପ୍ରକୃତରେ ଆମର ଯାହାକି ସ୍ୱାମୀ ସ୍ତ୍ରୀ ହଉ କିମ୍ବା ଆମର ଲଭର ହଉ, ପୁଅ ଝିଅମାନଙ୍କର ଯାହା ଗୋପନୀୟ କଥା, ମୁଁ ସେଇ କଥାକୁ ମୁଁ ସୋସିଆଲ ମିଡ଼ିଆରେ ପ୍ରେଜେଣ୍ଟ କରୁଛି। ଯେ ଗତକାଲି ଯେଉଁ ଭିଡ଼ିଓରେ ଆମେ ଜାଣିଲେ, ସପୋଜ ଗତକାଲିର ଭିଡ଼ିଓରେ ମୁଁ କଥା କହୁନି, ଏଇ ଭିଡ଼ିଓ ଯଦି କଥା କହିବି, ଏଇ ଭିଡ଼ିଓରେ ଆମେ ଜଣେ ଭାଉଜ ଜଣଙ୍କ ପାଖରୁ ଆମେ ଶୁଣିଲୁ ଯେ ମାନେ 1-2 ମିନିଟ୍ରେ ବି ସେ ଶାନ୍ତି ହେଇଯାଉଛି ଆଉ ତାଙ୍କୁ ବି ମଧ୍ୟ ଭଲ ଲାଗୁଛି। ଆଉ ସେ କଥା ହିଁ ତ ସବୁ ପୁଅ କିମ୍ବା ସବୁ ଝିଅ ସେମିତି ନୁହଁ। କିନ୍ତୁ ଗତକାଲି ଭିଡ଼ିଓରେ ବି ଆମେ କହିଛେ। ଗତକାଲିର ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଦେଖିଦେବେ। ମୁଁ ସେଇ କଥାକୁ ମୁଁ ବାରମ୍ବାର ମୁଁ କହୁନି। ତ ବୋଧେ ଆମର ପୁଅ ପିଲା ଗୁଡ଼ା, ନହେଲେ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ହଜବେଣ୍ଡ ଗୁଡ଼ା ଆଉ କ୍ୟାପସୁଲ୍ ଯାହାକି ମାନେ ବେଶୀ ସମୟ ଟପାଟପ କରିବା ପାଇଁ ଯେଉଁ କ୍ୟାପସୁଲ୍ ଗୁଡ଼ା ଖାଇକି ତାଙ୍କ ସହିତ ମାନେ ଟପାଟପ କରୁଛନ୍ତି, ବୁଝିପାରୁଥିବେ। ତ ସେମାନେ ଜାଣିଛନ୍ତି ଯେପରି ଭାବରେ ଆମର। ହଁ, ଏଇଟା ବି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଗୋଟେ ଝିଅ, ଗୋଟେ ସ୍ତ୍ରୀ, ସେ ମିନିମମ୍ ଜଣେ ଟୁକାଙ୍କୁ 30-35 ମିନିଟ୍ ଅଟକେଇ ପାରିବ, 30-35 ମିନିଟ୍ ଅଟକେଇ ପାରିବ। କିନ୍ତୁ ତାହା କଥା ନୁହେଁ ଯେ ଜଣେ ଝିଅ ଅଟକେଇ ପାରିବ ସେତିକି ଯାଇକି ସେ ଶାନ୍ତି ହେବ, ସେ କଥା ବି ନୁହଁ। ତ ଅଟକେଇ ପାରିବ। ଆଉ ଆମେ ଜାଣିଛୁ ଯେ, ଜାଣୁ ଯଦି ମୁଁ ଆପଣମାନଙ୍କୁ କହିବି, ତାଙ୍କର ଯେଉଁ ଆଗରେ ଯାହା ଅଛି ବିଆ, ସେଇଟା କିଛି ଦିନ ପରେ ତାଙ୍କ ନର୍ମାଲି ହେଇଯାଏ, ହେଲା। ହାଲାକି ମାନେ କିଛି ସେମିତି ଲାଗେନି, ସେମିତି କିଛି ଲାଗେନି ଆଉ କିଛି ସେମିତି କଷ୍ଟ ହୁଏନି। ସେଥିପାଇଁ ସେମାନେ ଶୋଇ ରହି ଯାଇଥାନ୍ତି। ଆଉ ଆମର ଯଦି ସେମିତି ଚାଲିବାର ଅଛି, ଯାହା କ୍ୟାପସୁଲ୍, ଆମର ତ ନର୍ମାଲି ଜଣେ ଯଦି ସୁସ୍ଥ ଲୋକ 9 କି 10 ମିନିଟ୍, ଏତେ ବି ହେବନି, ସେଇଟା ପୋଜିସନ୍ ପୋଜିସନ୍ ବଦଳାଇ ଯାଇକି ହେବ, ହେଲା। ନହେଲେ 5 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ସେ କଣ୍ଟ୍ରୋଲ କରିପାରେ। 5 ମିନିଟ୍ ପରେ ସେ ଛାଡ଼ିଦିଏ। ତ ସେମିତି ଝିଅମାନଙ୍କର ବି ଯଦି ସେମାନେ ଟିକେ ମାନେ ରୋମାଣ୍ଟିକ୍ ଅଛନ୍ତି, ତ ସେମାନେ ବି 2-3 ମିନିଟ୍ରେ ତାଙ୍କର ଗୋଟେ ଡିସଚାର୍ଜ ହେଇଯାଏ। ତାପରେ ଫେର ପୁଣି ନେକ୍ସଟ ଟାଇମ୍ ବି 10-12 ମିନିଟ୍ ପରେ ଫେର ପୁଣି ଆଉ ଥରେ ରିଟର୍ନ ହେଇଯାଏ, ହେଲା। ତ ସେଇଭଳିଆ କଥା। ଆଉ ମୁଁ ଯେଭଳି ଭାବରେ କହିଲି ଯେ ସେମାନଙ୍କର ବି ମାନେ 5 ମିନିଟ୍ରେ ଗୋଟେ ଡିସଚାର୍ଜ ହେଇଯାଏ, ତାପରେ ଯାଇକି ନର୍ମାଲ ଥାଏ, ସେତେବେଳେ ସେମାନେ ସେମିତି ରହିଯାଇଥାନ୍ତି। ଆଉ ଯାଇକି ଆଉ ଗୋଟେ ଆସେ, ସେଇଟା 10-15 ମିନିଟ୍। ଆମ ପୁଅମାନଙ୍କର କେମିତି, ସେ ଝିଅମାନଙ୍କର ବି ସେମିତି। ଆଉ ଗୋଟେ କଥା ହେଲା, ସେଇ ତାଙ୍କର ଆଗଟାରେ ସେଇଟା ଆପଣମାନେ ଯଦି ଆପଣମାନେ ବୁଝିପାରୁଥିବେ, ଯେତେବେଳେ ଆମର ପିଲା ଗୁଡ଼ା ଜନ୍ମ ହୁଅନ୍ତି, ସେତେବେଳେ ସେଇଠୁ ହିଁ ଆମର ବାହାରି ପାରୁଛନ୍ତି। ତ ମିନିମମ୍ ଯଦି ଗୋଟେ ଚାହିଁବେ, ତ ଆମର ଯେତେ ମୋଟା ହଉ, ଏତିକି ମୋଟା ପାଖାପାଖି ବି ହଉ, ଏତିକି ମୋଟା ପାଖାପାଖି ଚାଲିଯିବ ତାଙ୍କ ମାନେ ଇଏ ବିଆରେ ତାଙ୍କର ଚାଲିଯିବ। ସେଥିପାଇଁ ଆମର ଜାଣିଥିବେ ଯେ ଛୋଟ ପିଲା ବି ଜଣେ ବୁଢ଼ାକୁ ବି ଅଟକେଇ ପାରିବ, ହେଲା କି? ସେଇଟା ଗୋଟେ ମାନେ କିସ କୁହନ୍ତି, ମାନେ ରବଲ ଭଳିଆ ହେଲା। ତ ତା ବୋଲି ନୁହଁ କି ଆମେ ତାଙ୍କୁ ଶାନ୍ତି କରିବା ପାଇଁ ତାଙ୍କୁ ମାନେ 10-15 ମିନିଟ୍ କରିବା, ତ ତାହା ତ ଭୁଲ। ତ ଝିଅମାନେ ଏଠାରୁ ବି ଆପଣମାନେ ଶୁଣିଲେ ଯେ ତାଙ୍କର 2 ମିନିଟ୍, 1 ମିନିଟ୍ରେ ବି ସେମାନେ ଶାନ୍ତି ହେଇଯିବେ, ଆଉ ସେମିତି କିଛି ନୁହଁ। ତ I Hope ଏଇ ଭିଡ଼ିଓରେ ଆପଣମାନେ କିଛି ଜାଣିପାରିଲେ। ଆଉ ଏମିତିକା ଭଲ ଭଲ ଭିଡ଼ିଓ ମୁଁ ଆଣିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଶୁଣନ୍ତୁ ଆଉ ସବୁ। ଆଉ ନେକ୍ସଟ ଭିଡ଼ିଓରେ ଆଣିବା ଯେ କ୍ୟାପସୁଲ୍ ଖାଇକି ଯେଉଁମାନେ ଟପାଟପ କରୁଛନ୍ତି ପୁଅ ପିଲାମାନେ, ସେମାନଙ୍କର କେତେ ବିପଦ। ସେଗୁଡ଼ା ଜମାରୁ କରନ୍ତୁ ନାହିଁ କ୍ୟାପସୁଲ୍ ଫ୍ୟାପସୁଲ୍ ଖାଇକି। ସେ ବିଷୟରେ ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ବତେଇବି ସେଗୁଡ଼ା କେତେ ଖରାପ। ତ ଚାଲନ୍ତୁ, ଆମେ ଭିଡ଼ିଓ ଆଗକୁ ଦେଖିବା। କାଲି ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖାହେବା। ତ ସେତିକି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ବିଦାୟ ନେଉଛି। ଜୁହାର।